ଆଜି କୁଆଁର ପୁନେଇ। କାଲିଠୁ ବୋଉ ତୁଳସୀ ଚଉରାକୁ ଭଲରେ ଘଷି ମାଜି ସଫା କରିଦେଇଛି। ବାପା କାଲିଠୁ ବଜାରରୁ ଖଇ କଦଳୀ ସେଓ ନଡ଼ିଆ ଛେନା ସବୁ କିଣିକି ଆଣିଛନ୍ତି ଚାନ୍ଦ ଚକଟା ତିଆରି କରିବା ପାଇଁ। ଆଜି ସନ୍ଧ୍ୟାରେ ସେସବୁ ମିଶି ଚାନ୍ଦ ଚକଟା ହେବ। ମିଲି ନୂଆ ଲୁଗା ପିନ୍ଧିବ, ଜହ୍ନଙ୍କୁ ପୂଜା କରିବ, ଜହ୍ନ ଭଳିଆ ସୁନ୍ଦରିଆ ବରଟେ ପାଇବାକୁ ପ୍ରାର୍ଥନା କରିବ। ତେବେ ସବୁ ବର୍ଷ କୁଆଁର ପୁନେଇ ଦିନରେ ମିଲିର କଅଁଳ ମନରେ ଗୋଟେ ପ୍ରଶ୍ନ ଉଠେ, ଏଇଟା କ'ଣ ସତ? ସତରେ କ'ଣ ଜହ୍ନଙ୍କୁ ପୂଜା କଲେ ଜହ୍ନ ଭଳିଆ ବରଟେ ମିଳିବ? ହେଲେ ସେ ପ୍ରଶ୍ନର ଉତ୍ତର ତାକୁ ମିଳେନି। ଏଇ ବର୍ଷ ବି ମିଲି ମନ ଭିତରେ ଏଇ ସମାନ ପ୍ରଶ୍ନଟି ଘାଣ୍ଟି ଚକଟି ହେଉଥାଏ। ସକାଳ 10 ବେଳକୁ ମିଲି ବୋଉ ଛାତ ଉପରେ ଲୁଗା ଶୁଖଉଛନ୍ତି। ମିଲି ସେଇଠି ପହଞ୍ଚିଗଲା। ବୋଉକୁ ଚାହିଁ ପଚାରିଲା, ଏ ବୋଉ, ତୁ ବାହାଘର ଆଗରୁ କୁଆଁର ପୁନେଇ କରୁଥିଲୁ? ମିଲି ବୋଉ ଲୁଗା ଶୁଖଉ ଶୁଖଉ ଉତ୍ତର ଦେଲେ, ହଁ କରୁଥିଲି। ମିଲି ପୁଣି ପଚାରିଲା, ବୋଉ କହିଲୁ କୁଆଁର ପୁନେଇ କଲେ ସତରେ କ'ଣ ଜହ୍ନ ଭଳିଆ ବର ମିଳେ? ମିଲି ବୋଉ ମିଲି ଆଡ଼କୁ ଟିକେ ଚାହିଁଦେଲେ ଆଉ କହିଲେ, ହଁ ମିଲି ଛାଡ଼ିବ ଜନ୍ତୁ ନୁହେଁ। ସେ ପୁଣି ପଚାରିଲା, ତତେ ମିଳିଛି ଜହ୍ନ ଭଳିଆ ବର? ବାଲକୋନିରେ ବସି ମୁଣ୍ଡରେ ତେଲ ଲଗାଉଥିବା ନିଜ ସ୍ୱାମୀ ରାଜେଶ ବାବୁଙ୍କ ଆଡ଼କୁ ଚାହିଁଲେ ମିଲି ବୋଉ। ସକାଳ ଖରାରେ ରୂପେଲି ଜହ୍ନ ଭଳି ଚକ୍ମକ୍ କରୁଥିଲା ରାଜେଶ ବାବୁଙ୍କର ଚନ୍ଦା ମୁଣ୍ଡ। ସେଇ ଜହ୍ନକୁ ଚାହିଁ ଟିକିଏ ହସିଦେଲେ ମିଲି ବୋଉ, ଆଉ ଧୀର କଣ୍ଠରେ ଉତ୍ତର ଦେଲେ, ହଁ ମିଳିଛି। ଆଉ ସେ ଜହ୍ନ ଉପରେ କାହାରି ନଜର ନଲାଗୁ। This program is brought to you by Moovasan. Moovasan, Moovasan, dard mitana aur aasan. Moovasan, a product of Insan Premium, caring nation with innovation.